ମୋ ନାଁ ଉଦୟନାଥ ମୁନାରୀ ଗ୍ରାମ ଟଣ୍ଟବାଳ। ମୁଁ ଏଇ ଗାଁରେ ଜଣେ ମୁଖିଆ ପରି ଆମେ ଏଇ ଖଣାଦାର ପୋସ୍କୋ ବିରୋଧରେ ଆମେ ଲଢ଼ିଅଛୁ। ପୋସ୍କୋ ଆସିଲେ ଆମର ଜଳ ଜଙ୍ଗଲ ଜମି ଆମର ଦୂଷିତ ହେବ, ସେଥିପାଇଁ ଆମେ କୌଣସି ଆମର କମ୍ପାନୀକୁ ଆମେ ସାଥ ଦେବୁ ନାହିଁ ନା ବା ତାଙ୍କୁ ବିରୋଧ କରିବୁ। 26/8/2014 को मैंने खंडाधार पहाड़ के ऊपर एक वीडियो बनाई थी कि यहाँ के लोग कैसे पहाड़ के ऊपर निर्भर करते हैं और वहीं से अपना भरण पोषण करते हैं, लेकिन जब कंपनी आएगी तो ये कैसे कैसे मुश्किलें सब झेलेंगे। ये है सुंदरगढ़ जिला के लहुनीपड़ा ब्लॉक से 35 किलोमीटर दूर खंडाधार पहाड़। इस पहाड़ के बीच से एक खूबसूरत सी झरना बहती है और ये बहुत ऊंचाई से गिरती है। ये पानी 9 पंचायत को जाती है जिससे लोग खेती करते हैं। इस पहाड़ में बहुत जीव जंतु निवास करते हैं। ଖଣ୍ଡାଧାର ଯେନ୍ ଅଛ ଆପଣ କାଣ ସୁବିଧା ପାଉଛ ଯେ ଖଣ୍ଡାଧାର କେ ବଞ୍ଚାବା ଲାଗି ଚାହୁଁଛ? ସେଥିରେ ଆମର ମା କନ୍ତ ଦେବୀ ଅଛନ୍, ତାଙ୍କୁ ଆମେ ସୁରକ୍ଷା କରିବୁ ଆଉ ତାଙ୍କୁ ସୁରକ୍ଷା କରିକି ଆମେ ଜୀବନ ଦେବୁ, କିନ୍ତୁ ହେଲେ ବି ଆମେ ଖଣ୍ଡାଧାର ଛାଡ଼ିବୁ ନାହିଁ। କୌଣସି କମ୍ପାନୀକୁ ଆମେ କୌଣସି କମ୍ପାନୀ କରି ପଶିବାକୁ ଦେବୁ ନାହିଁ, ଆମେ ବିରୋଧ ହିଁ କରିବୁ। କେତେଟା ଗାଁରେ ଇନେ ଏଇ ଯେ ରାଲି କରୁଛନ୍, କେତେଟା ଗାଁ ମିଶିକିରି କରାହଉଛି? ଏଟା ଆମେ ଏବେ 17 ଗାଁରେ ରାଲି କରୁଛୁ। ସାର୍ ଆପଣ ଯେହେତୁ MLA ଅଛନ୍, ଜନପ୍ରତିନିଧି ହିସାବରେ ଖଣ୍ଡାଧାର ଉପରେ ଆପଣଙ୍କର ମତାମତ କ'ଣ? ଖଣ୍ଡାଧାର ଉପରେ ମୋର ମତ ହେଉଛି, ଖଣ୍ଡାଧାର ହେଉଛି ଆଦିବାସୀମାନଙ୍କର ସେ ପୀଠସ୍ଥଳୀ। ସେଠି ଯେଉଁ ଲୋକ ଅଛନ୍ତି, ସେ ଜଙ୍ଗଲ ପରିବେଶ, କାଠ, ଯେଉଁ ଝରଣା ବାହାରୁଛି, ଝରଣାର ଦେଇକି ଏବଂ ସେଠାରେ ଚାଷରେ ଲାଗେ ଏବଂ କାଠ ବିଭିନ୍ନ ପ୍ରକାର ଜଙ୍ଗଲ ଜାତ ଦ୍ରବ୍ୟ ଅଛି, ସେସବୁ ନେଇକି ଲୋକ ବଞ୍ଚନ୍ତି। ଏବଂ ସେଥିରେ ଯଦି ଆମର ପୋସ୍କୋ ନିଆଯାଏ, ପୋସ୍କୋ ନିଅନ୍ତି, ତାହେଲେ ସେ ଅଞ୍ଚଳ ପୁରା ଆମର ପାଣି ମରୁଭୂମି ପାଲଟିଯିବ। ଆମର ଯେଉଁ ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲା, ଆମର ସୁନ୍ଦରଗଡ଼ର 12 ପଞ୍ଚାୟତ ଏମିତି ମିଶିକି ଆମର 24 ପଞ୍ଚାୟତ ଅଛି, ଯେଉଁଟାକି ପାଣି ଯାଉଛି, ଚାଷ ଶୁଖିଯିବ। ଏଣୁ ପୁରାପୁରି ଭାବରେ ଯେଉଁ ଆଦିବାସୀମାନେ ସେଠାରେ ବସବାସ କରୁଛନ୍ତି, ତାଙ୍କର ସତ୍ତା ଲୋପ ପାଇଯିବ। ଏଣୁ ସେଠାରେ ଆମେ ପୋସ୍କୋକୁ କରାଇବା ପାଇଁ କଦାପି ଦେବୁ ନାହିଁ। ହେଲେ ଆପଣ କେବେ ମାନେ ପବ୍ଲିକରେ ଯାଇକିରି ଏନ୍ତା ରାଲି ବଗେରା ମିଟିଂ ଏନ୍ତା ଆୟୋଜନ କେବେ କରିଛନ୍? ସେଥିପାଇଁ ଆମର ନିର୍ବାଚନ ସମୟରେ ଆମେ ଆମର ଇସ୍ତାହାରରେ ରହିଛୁ, ପ୍ରଚାର ମଧ୍ୟ କରିଛୁ କରିବା ପାଇଁ, ମୋତେ ମଧ୍ୟ ସେ ହିସାବରେ ଏ ଗଣେର ଡେଭଲପମେଣ୍ଟ ପାଇଁ ଏବଂ ଖଣ୍ଡାଧାର ବଞ୍ଚାଇବା ପାଇଁ ମୋତେ ଜିତେଇଛନ୍ତି। ମେ ୟେ ଭିଡ଼ିଓ ଇସଲିଏ ବନାଇ କ୍ୟୁକି ମେରି ସମୁଦାୟ ଚାହତି ହେ କି ଆପ ଲୋଗୋ କା ଔର ଜ୍ୟାଦା ସେ ଜ୍ୟାଦା ସପୋର୍ଟ ମିଲେ ଔର ଆପ ଲୋଗ ଶ୍ରୀ ଭୂପେନ୍ଦର ସିଂ ପୁନିଆ ଜୋ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କେ କଲେକ୍ଟର ହେ ଉନକୁ 9438991444 କୁ ଫୋନ କରିକି ଦବାବ ଡାଲେ। ମେ ବିଦେଶିନୀ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ଇଣ୍ଡିଆ ଅନହଟ କେ ଲିଏ।